ଆମର ଗାଁ ଅଙ୍ଗନବାଡ଼ିରେ ଆଜି ନିନିରାମର ଅନ୍ନ ଛୁଆଣି କରମେଇ କହିନେଇ ବଳେ। ଆମେ କେଉଁଝରରୁ ଗଟକିଛୁ, ଆସିକରି 9ଟା ବେଳେ ପହଞ୍ଚିନୁ। ପହଞ୍ଚୁଣ କାନି ଲୁଗାପଟା କିଛି ଖୋଲି ନାହିଁ, ଆମେ ସିଧା ତ ଯାଇକରି ଅଙ୍ଗନବାଡ଼ିରେ ଢୁକି ଗେନୁ। ଆଉ ଯାଇକରି ଦେଖୁଛୁ ନା, ଏତେ ସୁନ୍ଦର ସଜା ହେଇଛି। ସେଠୁ ଆଉ ଚାରି ପାଞ୍ଚଟା ମା ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ଡାକା ହେଇଛି। ସେମାନଙ୍କୁ ଖାଲି ଲୋକ ସଂଖ୍ୟା ବେଶୀ କରବାର ଲାଗି, ସେମାନେ ତାଳି ବଜେଇମେଇ ବୋଲିକରି ସେମାନଙ୍କୁ ବି ଡାକି ଡାକି ବସେଇଛୁ। ଆମର ମିନିରୁ 20-21 ଦିନର ସାନ ଗୋଟେ ଛୁଆଟାର ବି ଆଜି ଅନ୍ନ ଛୁଆଣି କରାହଉଛି। ତ ତାର ମାଙ୍କୁ ଆଉ ତାକେ ବି ଡାକି କରି ଏଠି ବସା ହେଇଛି। କୁହନ ନାଇଁ, ଗୋଟେ ଗୁଳିରେ ଦୁଇଟା ଶିକାର, ଆଜି ସେଇ କାମଟା ଆମର ସାଙ୍ଗରେ। ଆମର ଆଗେ ବଡ ଛୁଆଟାର ହିସାବରେ ଆମର ଆଗେ ଅନ୍ନ ଛୁଆଣି କରବା। ତାପରେ ମୁଇଁ ଏତେ ଦୁରିଆରୁ ବି ଆସିଛ ହିସାବରେ ମୁଇଁ ତ ଆଗେନି କରିବି ବୋଲିକରି ଆଗେନି ଘଟଟାର ସାମ୍ନାରେ ବସି ପଡିଲି। ଆଉ ବେଳେ ଆଗେନି ମକେ ଖିରି ଗିନା ଗୋଟେ ଆଉ ଚାମଚ ଗୋଟେ ଦେଇଛନ୍, ନିଅଟାରେ ଖୁଏଇବା ଆଉ ଫଟୋ ଆଉ ଭିଡିଓ ବନେଇବା ବୋଲି। ଯେମିତି ଖିରି ଗିନାଟା ସାମ୍ନାରେ ଦେଖେଇଛୁ ତ ମୋର ଛୁଆଟା ଖାଲି ହାଉ ଆଉ ହାଉ ହାଉନି କାନ୍ଦଲା, ଆଉ ଟିକିଏ ବି ତ ଖୁଆଇ ନେଇ ପାରିଲି। ବୋଲେ ସେଇମିତି ହେଲେ ବି ଜଖି ଜୁଖା କରି ଫଟୋ ଦୁଇଟା ଉଠେଇ ନେନୁ। ଆଉ ଦେଇକରି ଆର ମାଟାକେ ବସେଇ କରି, ନିଅ ତୁମର ଛୁଆଟା ହେଲେ ଖୁଆଉ ବୋଲିକରି ତାଙ୍କର ଛୁଆଟାକେ ବସେଇନୁ। ଯଦି ବସାଇନୁ, ସିଏ ବି ଟିକେ ବି ଖାଇଲା ନାହିଁ। ଛୁଆଟା ଖାଲି ଦେଖିକରି ତ ଆଉ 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 ଆଉନି କାନ୍ଦଲା ସେଇ ଛୁଆଟା ବି। ଏମିତି ହେଲା ଆମର ଆଜି ଅନ୍ନ ଛୁଆଣି।